ରାଜଧାନୀରେ ପୁଣି ନୂଆ ଦୁଇ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ଚିହ୍ନଟ, ଯାହାକୁ ମିଶାଇ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମିତଙ୍କ ସଂଖ୍ୟା 3ରେ ପହଞ୍ଚିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ଗତକାଲି ଭୁବନେଶ୍ୱରରୁ ପ୍ରଥମ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହି ରୋଗରେ ମୁଣ୍ଡ ବିନ୍ଧିବା, ଆଖି ଫୁଲିଯିବା, ଅଣ ନିଶ୍ୱାସୀ ଲାଗିବା, ଅଧା ମୁହଁ ଫୁଲିଯିବା ସହିତ ଜ୍ୱର ମଧ୍ୟ ରହିଛି। ସବୁଠୁ ବଡ଼ କଥା, ରୋଗୀଙ୍କୁ ସବୁକିଛି ଦୁଇ ଦୁଇଟି ଦେଖାଯିବାର ଲକ୍ଷଣ ମଧ୍ୟ ଦେଖାଯାଉଛି। କରୋନା ଡର ଯାଇନି, ଏବେ ଆଉ ଏକ ଡର ଲୋକଙ୍କ ମନରେ ଘର କରିସାରିଲାଣି, ତାହା ହେଉଛି ବ୍ଲାକ୍ ଫଙ୍ଗସ୍। ଏବଂ ଖାସ କରି ଭୁବନେଶ୍ୱରରେ ତିନିଟି ଆକ୍ରାନ୍ତ ଏଥିରେ ଚିହ୍ନଟ ହୋଇଛନ୍ତି। ଏବଂ ଏହାର ଲକ୍ଷଣ ବର୍ତ୍ତମାନ ଦେଖିବାକୁ ମିଳିଛି କି ମୁହଁ ଫୁଲିବା, ମୁଣ୍ଡ ବିନ୍ଧା ହେବା, ଅଧା ମୁହଁ ଫୁଲିବା, ଜ୍ୱର ହେବା ଆଦି ସବୁ ଲକ୍ଷଣ ଦେଖାଯାଉଛି, ଯାହାକି ଲୋକଙ୍କ ଭିତରେ ଏକ ପ୍ରକାର କୁକୁଆ ଭୟ ସୃଷ୍ଟି କରିଛି। ଏକ ତ କରୋନାକୁ ନେଇ ଡର, ପୁଣି ଦ୍ୱିତୀୟରେ ବ୍ଲାକ୍ ଫଙ୍ଗସ୍। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯାହା କହୁଛନ୍ତି କି ଏଭଳି କେସ୍ ବର୍ତ୍ତମାନ ଭୁବନେଶ୍ୱରରେ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଭଳି ଲକ୍ଷଣ ସେହିମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେଉଁମାନେ କୋଭିଡ୍ ପର ରୋଗୀ ଏବଂ ଖାସ କରି ଡାଇବେଟିକ୍ ପେସେଣ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ସମ୍ଭାବନା ବେଶ ଅଧିକ ରହିଛି। ତେଣୁ ଡାଇବେଟିକ୍ ପେସେଣ୍ଟମାନେ କିଭଳି ଭାବରେ ନିଜର ଗ୍ଲୁକୋଜ୍ ମାତ୍ରା ଏବଂ ସୁଗାର ମାତ୍ରାକୁ କଣ୍ଟ୍ରୋଲରେ ରଖିବେ, ସେଥିପାଇଁ ସେମାନେ ସବୁବେଳେ ନିୟମିତ ବ୍ୟବଧାନରେ ତାଙ୍କର ବ୍ଲଡ୍ ସୁଗାର ଚେକ୍ କରିବାର ଆବଶ୍ୟକତା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସତରୂପା ସାମନ୍ତରାୟ ରହିଛନ୍ତି। ସତରୂପା, ଗୋଟେ ପଟେ କରୋନା ଡର, କରୋନାର ଭିନ୍ନ ଭିନ୍ନ ଲକ୍ଷଣ ଏବଂ ବାରମ୍ବାର ଯାହା କୁହାଯାଉଛି କି କରୋନା ତାର ବାରମ୍ବାର ଚେହେରା ବି ବଦଳାଉଛି, ତେଣୁ ତାକୁ ଲକ୍ଷଣ ମଧ୍ୟ ଠାବ କରିବା କଷ୍ଟ ହୋଇପଡ଼ୁଛି। ତା ଭିତରେ ବର୍ତ୍ତମାନ ଆହୁରି ଚିନ୍ତା ବଢ଼ିଛି ବ୍ଲାକ୍ ଫଙ୍ଗସ୍। ଭୁବନେଶ୍ୱରରେ ତିନିଟି କେସ୍ ମଧ୍ୟ ଦେଖିବାକୁ ମିଳିଲାଣି। କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ? ଦେଖନ୍ତୁ ନୀଳିମା, ଗତକାଲି ଯେତେବେଳେ ବ୍ଲାକ୍ ଫଙ୍ଗସ୍ ଜଣେ ରୋଗୀ ଆକ୍ରାନ୍ତ ହୋଇଥିଲେ, ବର୍ତ୍ତମାନ ସେ ସମର ଅଲ୍ଟିମେଟ୍ ହସ୍ପିଟାଲରେ ସେ ନିଜେ ଚିକିତ୍ସିତ ହେଉଛନ୍ତି। କାଲି ସମ ହସ୍ପିଟାଲ ପକ୍ଷରୁ ମଧ୍ୟ ଏହାର ସୂଚନା ଦିଆଯାଇଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ଆଉ ଦୁଇ ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଭୁବନେଶ୍ୱର କେୟାର ହସ୍ପିଟାଲରେ ଚିହ୍ନଟ ହୋଇଛନ୍ତି ବୋଲି କେୟାର ହସ୍ପିଟାଲର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ଦେଖନ୍ତୁ, ଏ ବ୍ଲାକ୍ ଫଙ୍ଗସ୍ କଥା ଯଦି କହିବା, ଗତ ପ୍ରଥମେ ଏହା ମୁମ୍ବାଇରେ ଏହା ପାଖାପାଖି 200 ଜଣ ଚିହ୍ନଟ ହୋଇଥିଲେ, ଏହାର କୌଣସି ବି ଚିହ୍ନ ବର୍ଣ୍ଣ ରାଜଧାନୀ ଭୁବନେଶ୍ୱରରେ ନଥିଲା। ଆଉ ବର୍ତ୍ତମାନ ସ୍ଥିତିରେ ଗତକାଲି ବ୍ଲାକ୍ ଫଙ୍ଗସ୍ରେ ଚିହ୍ନଟ ହୋଇଥିଲେ, ଗୋଟିଏ ରୋଗୀ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଆଜି ଦୁଇଟି ରୋଗୀ ଭୁବନେଶ୍ୱର କେୟାର ହସ୍ପିଟାଲରେ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ତିନୋଟି ବ୍ଲାକ୍ ଫଙ୍ଗସ୍ ରୋଗୀ ରାଜଧାନୀ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଯେତେବେଳେ କରୋନାର ଭୟ ଲୋକଙ୍କ ଭିତରୁ ଯାଇନାହିଁ, ଏବେ ବ୍ଲାକ୍ ଫଙ୍ଗସ୍ ରୋଗ ସାମ୍ନାକୁ ଆସିଛି ଏବଂ ଏହାର ଲକ୍ଷଣ ବର୍ତ୍ତମାନ ଯାହା ବର୍ତ୍ତମାନ ପ୍ରାଥମିକ ସ୍ଥିତିରେ ଯାହା ତଦନ୍ତ କରାଯାଇଛି ବା ଡାକ୍ତରୀ ଟିମ୍ ମାନେ ବିଶେଷଜ୍ଞମାନେ କହୁଛନ୍ତି କି ଯଦି ଜଣେ ରୋଗୀ ଯଦି ମଧୁମେହ ରୋଗରେ ପୀଡ଼ିତ ଅଛି ବା ମଧୁମେହ ରୋଗରେ ପୀଡ଼ିତ ଅଛି, ହାର୍ଟ କିମ୍ବା ଡାଇବେଟିସ୍ ସେମାନଙ୍କୁ ଯେ ସେମାନଙ୍କୁ ଖୁବ୍ ଶୀଘ୍ର ହେଉଛି ଏବଂ ଖାସ କରି କୋଭିଡ଼ ସଂକ୍ରମିତ ହେବା ପରେ ଏହି ରୋଗର ଲକ୍ଷଣ ଲୋକଙ୍କ ପାଖରେ ଅଧିକ ଦେଖାଯାଉଛି ବୋଲି ନିହାତି ଭାବରେ କେଉଁଠି ନା କେଉଁଠି ଏ ଯେଉଁ ବ୍ଲାକ୍ ଫଙ୍ଗସ୍ ଯେଉଁ ନୂଆ ରୋଗ ଆସିଛି ତାହାକୁ ନେଇ ସମସ୍ତେ ଧୀରେ ଧୀରେ ପୁଣି ଥରେ ରାଜଧାନୀବାସୀ ମଧ୍ୟ ଏଥିପାଇଁ ଆତଙ୍କିତ ହୋଇପଡ଼ିଲେଣି। ତ ବର୍ତ୍ତମାନ ସ୍ଥିତିରେ ରାଜଧାନୀ ଭୁବନେଶ୍ୱରରେ ଗତକାଲି ଯେଉଁ ସମ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବ୍ଲାକ୍ ଫଙ୍ଗସ୍ ରୋଗୀ, ସେ ତାଙ୍କର ସ୍ଥିତି ବର୍ତ୍ତମାନ ସାମାନ୍ୟ ମାତ୍ରାରେ ସୁଧାର ହୋଇଛି ବୋଲି ଯାହା ସମ ହସ୍ପିଟାଲ ପକ୍ଷରୁ ମଧ୍ୟ କୁହାଯାଇଛି। ସେ ଗତ 20 ତାରିଖ ଦିନ କୋଭିଡ଼ରେ ସଂକ୍ରମିତ ହୋଇଥିଲେ ଏବଂ ସୁସ୍ଥ ହେବା ପରେ ପରେ ହିଁ ସେ ବ୍ଲାକ୍ ଫଙ୍ଗସ୍ ରୋଗରେ ପୀଡ଼ିତ ହୋଇଥିଲେ। ତ ବ୍ଲାକ୍ ଫଙ୍ଗସ୍ ରୋଗ ଯେଉଁ ରହିଛି ସେଥିପାଇଁ ମଧ୍ୟ ଡାକ୍ତରମାନେ କହୁଛନ୍ତି ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି ସେତେବେଳେ ଚପଲ ବ୍ୟବହାର କରନ୍ତୁ ଏବଂ ଖାସ କରି ଯେଉଁମାନେ ମାଟିରେ କାମ କରୁଛନ୍ତି, ଯେଉଁ ବ୍ୟକ୍ତିବିଶେଷମାନେ ମାଟିରେ କାମ କରୁଛନ୍ତି ସେମାନଙ୍କ ପାଇଁ ଏହି ରୋଗ ଖୁବ୍ ଶୀଘ୍ର ସେମାନଙ୍କୁ ଗ୍ରାସ କରିପାରେ। ତେଣୁକରି ସେହି ବ୍ୟକ୍ତିବିଶେଷମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ମାଟି ଉପରେ କାମ କରୁଛନ୍ତି, ଚାଷ କରୁଛନ୍ତି ବା ଅନ୍ୟର କିଛି, କେତେ ଦିନ ପରେ ମାନେ ସୁସ୍ଥ ହେବାର ପ୍ରାୟ କେତେ ଦିନ ପରେ ଏ ଲକ୍ଷଣ ଦେଖାଯିବାର ସମ୍ଭାବନା ରହିଛି? ଡାକ୍ତର ଏ ନେଇ କ'ଣ କହୁଛନ୍ତି, ପ୍ରାୟ କେତେ ଦିନ ଲାଗେ ଏ ଲକ୍ଷଣଟି ରୋଗୀଙ୍କ ଭିତରେ ଦେଖାଯିବାର? ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯେତେବେଳେ କୋଭିଡ଼ ସଂକ୍ରମଣ ହେଉଛନ୍ତି, ଡାଇବେଟିସ୍ ସୁଗର ଯେଉଁମାନଙ୍କୁ ରହୁଛି ସେମାନଙ୍କର ଦେହ ଅଧିକ ଗୁରୁତର ରହୁଛି, ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଅବନତି ଘଟୁଛି। ତ ଯେଉଁ ବର୍ତ୍ତମାନ ସ୍ଥିତିରେ ଯେଉଁମାନେ କୋଭିଡ଼ ସଂକ୍ରମିତ ହେଉଛନ୍ତି ଏବଂ ସୁସ୍ଥ ହେବାର ଠିକ୍ ସପ୍ତାହରୁ 2 ସପ୍ତାହ ଭିତରେ ଯେଉଁମାନଙ୍କୁ ଡାଇବେଟିସ୍, ସୁଗର, ହାର୍ଟ ଏସବୁ ଆଦି ରୋଗରେ ପୂର୍ବରୁ ସଂକ୍ରମିତ ଅଛନ୍ତି, ଏସବୁ ମଲ୍ଟି ଅର୍ଗାନ୍ ଡିଜିଜ୍ ଯେଉଁ ଯାହାକୁ ଆମେ କହୁଛେ, ଯେମିତି ହାର୍ଟ, ଡାଇବେଟିସ୍, ସୁଗରରେ ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନଙ୍କୁ ଅତି ଶୀଘ୍ର ଏହି
ବ୍ଲାକ୍ ଫଙ୍ଗସ୍ ରୋଗଟି ଗ୍ରାସ କରୁଛି ବୋଲି ଯାହା ବିଶେଷଜ୍ଞମାନେ ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ସେମାନେ ଏବଂ ପ୍ରାଥମିକ ଯେଉଁ ସେମାନେ ଗବେଷଣା କରିଛନ୍ତି ସେଇଥିରେ ସେମାନେ ବର୍ତ୍ତମାନ ମତ ଦେଇଛନ୍ତି। ତ ଗତକାଲି ଯେଉଁ ରୋଗୀ ଜଣକ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ପ୍ରଥମେ ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିକିତ୍ସିତ ହେଉଛନ୍ତି ସମ୍ ହସ୍ପିଟାଲରେ ଆଉ ବର୍ତ୍ତମାନ ସ୍ଥିତିରେ ଭୁବନେଶ୍ୱର କେୟାର ହସ୍ପିଟାଲରେ ଦୁଇ ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ରହୁଛନ୍ତି ଏବଂ ଡାକ୍ତରମାନେ ଯାହା କହୁଛନ୍ତି କି ପୂର୍ବରୁ ଯେଉଁମାନେ କୋଭିଡ଼ରେ ସଂକ୍ରମିତ ହେଉଛନ୍ତି ସୁସ୍ଥ ହେଲା ପରେ ବି ଏଇ ବ୍ଲାକ୍ ଫଙ୍ଗସ୍ ରୋଗ ହେଉଛି ଏବଂ ଖାସ କରି ଯେଉଁମାନଙ୍କର ଇମ୍ୟୁନିଟି ପାୱାର ଆପଣ ବଞ୍ଚି ଯାଇପାରନ୍ତି କିନ୍ତୁ ତଥାପି ବିପଦ ଟଳେ ନାହିଁ କାରଣ ବ୍ଲାକ୍ ଫଙ୍ଗସ୍ରେ ଆପଣ ଆକ୍ରାନ୍ତ ହେବାର ମଧ୍ୟ ସମ୍ଭାବନା ରହିଛି ତେଣୁ ନିଶ୍ଚିତ ଭାବରେ କରୋନାରୁ ସୁସ୍ଥ ହେବାର ବେଶ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ଉପରେ ଧ୍ୟାନ ଦେବାକୁ ପଡ଼ିବ ଆଉ ଯଦି ଏହିଭଳି ଲକ୍ଷଣ ଆପଣଙ୍କ ଭିତରେ ଅଧିକ ମାତ୍ରାରେ ଦେଖାଯାଉଛି ତାହେଲେ ତୁରନ୍ତ ଆପଣ ବିଶେଷଜ୍ଞ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଧନ୍ୟବାଦ ସତ୍ରୁପା। ଇରେକ୍ଲାମ ପ୍ରତିନିଧି ସତ୍ରୁପା ସାମନ୍ତରାୟ।